ତ ବର୍ତ୍ତମାନ ଚାଲିଛି ଆମର 15 ମାର୍ଚ୍ଚ ବ୍ୟାଚ୍। ତ ଯେମିତି ଆପଣମାନେ ଜାଣିଥିବେ ପ୍ରତି ମାସ 15ରେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ତ ଆଜି ଆମର ହେଇଗଲାଣି 20 ତାରିଖ ହେଇଗଲାଣି। ତ ଆଜି ପର୍ଯ୍ୟନ୍ତ ଆମର ଏକ୍ସପିରିଏନ୍ସ କ'ଣ କହିବେ, 2-3 ଦିନର ଏକ୍ସପିରିଏନ୍ସ, 3-4 ଦିନର ଏକ୍ସପିରିଏନ୍ସ। ପ୍ରଥମ ତ ନାଁ ପଚାରିବ କେଉଁଠୁ ଆସିଥିଲେ, ଭାଇ ନାଁଟା କ'ଣ କୁହନ୍ତୁ କେଉଁଠୁ ଆସିଥିଲେ? ଓକେ, ନାଁଟା ହେଲା ରାଜା ଗୌଡ଼। ରାଜା ଗୌଡ଼, ତ କ'ଣ ଆମର ଯେଉଁ 3-4 ଦିନ ଏକ୍ସପିରିଏନ୍ସ କ'ଣ କହିବେ? ଆମର ତ ମେନ୍ଲି 20ରୁ ହିଁ ବ୍ୟାଚ୍ ଷ୍ଟାର୍ଟ ହେଲା, ତା ପୂର୍ବରୁ ଡେମୋ ହିଁ ଥିଲା। ବସୁଥିଲ କେମିତି କ'ଣ, କେମିତି ଆମର ଷ୍ଟ୍ରକ୍ଚର୍ ଦେଖୁଥିବ ଏମିତି, ତଥାପି ଆମେ ହ୍ୟାଣ୍ଡ ସ୍କିଲ୍ କରିଛନ୍ତି। ତ ଏଇ ଯେଉଁ ଆଜି ବୋଧେ 24 ତାରିଖ, ଓକେ 24 ତାରିଖ, ଏଇ ଯେଉଁ 3-4 ଦିନ ଏକ୍ସପିରିଏନ୍ସ କ'ଣ କହିବେ, କେମିତି ଅଛି ଆପଣଙ୍କର ଏକ୍ସପିରିଏନ୍ସ? ବହୁତ ବଢିଆ ଅଛି। ଓକେ 4 ଦିନ ଭିତରେ ମୁଁ ଆମର ପାୱାର ଆଇସିକୁ ରିଭିଲ୍ କରିସାରିଲି, ଅନ୍ ଫୋନ୍ ରୁ ପାୱାର ଆଇସି ହେଇଗଲା ନାଇଁ, ତ କନଫିଡେନ୍ସ ପାଉଛି। ଆଚ୍ଛା ଏବେ ତମେ 10th ଦେଇକି ଏବେ ଆସିଛ ନାଇଁ କି, 10th ଏକ୍ଜାମ୍ ଦେଇକି ଆସୁଛନ୍ତି। ବାପା କହିଲେ ଯେ ପୁଅ କ'ଣ କରିବ, ତ 10th ଏକ୍ଜାମ୍ ସାରିକି ଆସିଛନ୍ତି। କିନ୍ତୁ ଦେଖୁଛି ମୁଁ ଆମର ଏଇ ଯେଉଁ ସାନ ଭାଇ ଆମର ଭାଇ ବଢ଼ିଆ ପରିଶ୍ରମୀ କରୁଛନ୍ତି ନାଇଁ କି, ଆଉ ସାଇକେଲ ଧରିକି ଆସୁଛନ୍ତି, କେଉଁଠୁ ଆସିଥିଲେ? ଘାଟିକାରୁ ନାଇଁ, ଲୋକାଲୁ। ତ ଏଇ ଯେଉଁ 3-4 ଦିନର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଓକେ ଠିକ୍ ଅଛି, ଠିକ୍ ଅଛି, କଣ୍ଟିନ୍ୟୁ କାମ କରନ୍ତି। ଏବେ କ'ଣ CPU ଚାଲିଛି ନା? ଏବେ ଆମେ ଆଇସି କାମକୁ ବେଶୀ ଫୋକସ୍ କରୁଛନ୍ତି ନାଇଁ କି, ପ୍ରଥମେ ଫୋନ୍ ଖୋଲାଖୋଲି କଲେ, ସେକେଣ୍ଡ ଆମେ ଆଇସି କାମ କଲେ ନାଇଁ କି। ତ ନେକ୍ସଟ ଆମର ଭାଇ ଅଛନ୍ତି, ଭାଇ କ'ଣ ନାଁଟା କ'ଣ କୁହନ୍ତୁ କେଉଁଠି ଆସିଥିଲେ? ଚୌଧୁରୀ। ଓକେ ଓକେ, ଶାଶ୍ୱତ ଭାଇ ଆମର ଆଗରୁ ଦୋକାନ ଥିଲା ନା ଫ୍ରେଶର ଥିଲେ? ଦୋକାନ ଥିଲା କିଛି ଜାଣିନଥିଲି ଆଜ୍ଞା। ତ ଏବେ କମ୍ବୋ ପକାଉଥିଲେ, କମ୍ବୋ ପକାଉଥିଲେ, ଚାର୍ଜିଂ ପିନ୍ ପକାଉଥିଲେ, ତା ମାନେ ମୋବାଇଲ ଫିଲ୍ଡରେ ଥିଲେ ନାଇଁ କି, ମୋବାଇଲ ଫିଲ୍ଡରେ ଥିଲେ। ତ ଆଜି ଆପଣ ଆଇସ୍ ଲେବୁଲ୍ କାମ କରିପାରିନଥିବେ ନାଇଁ କି, ଆଇସ୍ ଲେବୁଲ୍ ପାଇଁ ଆସିଥିବେ। ତ ଆଇସ୍ ଲେବୁଲ୍ ଯୋଉ କାମ ଆଶା ନେଇକି ଆସିଥିଲେ ସେସବୁ ଜିନିଷ ଆପଣ ମିଳୁଛି ଏଠି? ତ 3-4 ଦିନ ଏକ୍ସପିରିଏନ୍ସ କ'ଣ କହିବେ? ଭଲ ହେଇଛି ସାର୍, ଆଉ ମୁଁ ଏବେ ଏବେ 3-4 ଦିନ ଭିତରେ ପାୱାର ଆଇସି, ଇଏମ୍ସି ଆଉ CPU ବି ରିଭିଲ୍ କରିଛି। CPU ବି ରିଭିଲ୍ କରିଦେଇଛନ୍ତି ନାଇଁ କି, ମାନେ ଏଇ 3-4 ଦିନ ଏକ୍ସପିରିଏନ୍ସ ସଫର, ବାକି ଆଗକୁ ଆଉ ଥିଓରି ବି ଅଛି, କାରଣ ପ୍ରଥମେ ଆମେ ପ୍ରାକ୍ଟିକାଲକୁ ଫୋକସ୍ କରୁଛନ୍ତି, ତାପରେ ଯାଇକି ଥିଓରି ନାଇଁ କି। ଆଉ ଆମେ କେତେଟାରୁ କେତେଟା ଭାଇ ସମୟ ଦେଉଛନ୍ତି? ସକାଳ 10ରୁ ସନ୍ଧ୍ୟା 6, 6:30 ହେଇବି। ଆଉ ଧୀରେ ଧୀରେ ଆମେ ତ ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ହେଇଗଲାଣି ନାଇଁ କି, ତମେ ଯେହେତୁ ଦୋକାନୀ ଭାଇ ମାନେ ଅଛ ତ ବହୁତ ବଢ଼ିଆ, ଯେତେବେଳେ ଆମ ପାଖକୁ ଜଣେ ଦୋକାନୀ ଭାଇ ଆସୁଛନ୍ତି ଆମ ପାଇଁ ବହୁତ ବଢ଼ିଆ, କାରଣ ତାଙ୍କୁ ଜିନିଷଟା ସେ ଯେଉଁ ପଏଣ୍ଟଟା ତାଙ୍କୁ ଦରକାର ସେ ଧରିଦେଲେ କାମ କରିଦେବେ ନାଇଁ କି। ଟିକେ ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଭଲ ଅଛି? ଭଲ ଅଛି। ଠିକ୍ ଅଛି, ଆଜି ରବିବାର ବି କ୍ଲାସ୍ ଚାଲିଛି, ଛୁଟି ନାହିଁ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଫୋନ୍ ମାଧ୍ୟମରେ କହିଥିବ ସେଇ ଜିନିଷ ମିଳୁଛି। ଓକେ, ବାକି ଆଗକୁ ଅଛି, କାହିଁକି ନା ଆମେ ଯେତେବେଳେ 4 ଦିନ ହେଇଗଲାଣି, ତ 4 ଦିନ ଆମେ ଆଜି ରିଭ୍ୟୁ ନେଉଛନ୍ତି କ'ଣ ପାଇଁ ନା, ତମେ ଜଜ୍ କରିପାରିବ, ଗୋଟେ ଦିନରେ ଥୋଡ଼ି ନା ଆମେ ଜଜ୍ କରିପାରିବା, 2 ଦିନରେ ଥୋଡ଼ି ନା ଜଜ୍ କରିପାରିବା। ଠିକ୍ ଅଛି, ଭଲ ସଫର, ଭଲ ଅଛି, ଠିକ୍ ଅଛି, କାମ କରନ୍ତୁ। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, ଭାଇ ନାଁଟା କ'ଣ କୁହନ୍ତୁ ଆଉ କେଉଁଠୁ ଆସିଥିଲେ? ପାହାଡ଼ରୁ ଆସିଥିଲେ, ଓମ୍ ପ୍ରକାଶ। ତ ଓମ୍ ଭାଇ ଆମର ଆଗରୁ ଦୋକାନ ଥିଲା? ଦୋକାନୀ କାମ କରୁଥିଲ ମାନେ ନର୍ମାଲ କାମ କରୁଥିଲ, ଯେମିତି କମ୍ବୋ ଚାର୍ଜିଂ ନାଇଁ କି, ଆଇସି ଲେବୁଲ୍ କାମ ପାଇଁ ଯେଉଁଠି ଅଟକୁଥିଲ, ତ ଆଇସି ଲେବୁଲ୍ କାମ ପାଇଁ ତମେ ଯେତେବେଳେ ଆସିଥିଲ ମୋ ପାଖକୁ, ସେ କହିଲା ମୁଁ ଏଇ କାମ କରୁଛି, ମୁଁ ବି ତମକୁ ଭରସା ଦେଇଥିଲି ନା, ମୁଁ ଆଇସି କାମ ଆମେ କରିବା ନାଇଁ କି। ତ କେମିତି କ'ଣ କହିବ ଯେ ଏଇ ଯେଉଁ 3-4 ଦିନ ଏକ୍ସପିରିଏନ୍ସ ସଫର କେମିତି ଥିଲା? 3-4 ଦିନ ଏକ୍ସପିରିଏନ୍ସ ସାର୍ ବହୁତ ବଢ଼ିଆ ଅଛି। ଓକେ ସାର୍, ଅନ୍ ଫୋନ୍ ସାର୍ ପାୱାର ଆଇସି, ଇଏମ୍ଏମ୍ସି ସାର୍ ରିବୋଲିଂ ସରିଲାଣି, ଅନ୍ ଫୋନ୍ ଅନ୍ ବି ଅନ୍ ହେଇଗଲାଣି। ବାକି CPU କରିବା, CPU ଉପରେ ଫେଷ୍ଟେଡ୍ ଆଇସି ଯିବା ନାଇଁ କି। ଓକେ, ଯେଉଁ ଏକ୍ସପେକ୍ଟ ନେଇକି ଆସିଥିଲ, ଯେଉଁ ଆଶା ନେଇକି ଆସିଥିଲ, ତ ମ୍ୟାପ୍ରେ ଦେଖିଥିଲ, ସେସବୁ ଜିନିଷ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ତମକୁ ସଜେଷ୍ଟ କରିଥିଲି ଯେ ଆମ ଚ୍ୟାନେଲ୍ ଦେଖ, ଯଦି ଭଲ ଲାଗିବ ଆସିଥିଲ, ଭିଜିଟ୍ କରିଥିଲ, ଯେ ଯେଉଁ ସବୁ ଜିନିଷ ଆମେ ୟୁଟ୍ୟୁବ୍ ମାଧ୍ୟମରେ କହିଥିଲୁ, ଫୋନ୍ ମାଧ୍ୟମରେ କହିଥିଲୁ, ସେଇସବୁ ଜିନିଷ ମିଳିଛି। ଓକେ, ଆଉ ଡେଲି ଯିବେ ଆସିବା କରୁଛୁ ନାଇଁ କି, ଆଉ ସଫିସିଏଣ୍ଟ ସେଟ୍ଅପ୍ ଅଛି, ତ ଅଲଗା ଅଲଗା ସେଟ୍ଅପ୍ ଅଛି, ଠିକ୍ ଅଛି, ବାକି ଆଗକୁ ସଫର ଆମେ ଦେଖିବା। ନେକ୍ସଟ ଆମର ଭାଇ ଜଣେ ଅଛନ୍ତି, ଭାଇ ନାଁଟା କ'ଣ କୁହନ୍ତୁ କେଉଁଠୁ ଆସିଥିଲେ? ଜିତେନ୍ଦ୍ର କୁମାର ସାହୁ, ବନମାଳପୁର ଆସିଥିଲେ। ଓକେ, ଜିତେନ୍ଦ୍ର ଭାଇ ଆଗରୁ ଆପଣ ଦୋକାନ ଥିଲା ଯେ ଆଇସି ଲେବୁଲ୍ ସେଲ୍ସ କରୁଥିଲେ, ମାନେ ଚାର୍ଜିଂ ପିନ୍ ବି ପକେଇ ନଥିଲେ? ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ ବହୁତ ବଢ଼ିଆ, ଯେ ଚାର୍ଜିଂ ପିନ୍ କରିନଥିଲେ ତା ମାନେ ଟୋଟାଲ ପ୍ରେସର ଥିଲେ, ବ୍ଲୋରେ ଜମା ଧରିନଥିଲେ, ତ ଏବେ ବ୍ଲୋହେର ଆଇରନ୍ କିଛି ଧରିନଥିଲେ। ତ ଏବେ ଯେଉଁ ଆମର ଏଇ 3-4 ଦିନ ଏକ୍ସପିରିଏନ୍ସ, ତ ଭାଇଙ୍କର ଆମର ଦୋକାନ ଅଛି, ଭାଇ ପରିଶ୍ରମୀ, ସକାଳୁ ବି ପଳେଇ ଆସୁଛନ୍ତି ନାଇଁ କି, ଆଉ ଯେଉଁ କ'ଣ କହିବେ ଏଇ ଯେଉଁ 4 ଦିନର ଏକ୍ସପିରିଏନ୍ସ କ'ଣ କହିବେ? ବହୁତ ବଢ଼ିଆ ଅଛି। ଓକେ ସାର୍ ମାନେ ବି ଆପଣ ବି ଯେ ଅଛନ୍ତି, ଯେଉଁମାନେ ବି ବହୁତ ସପୋର୍ଟିଭ ରହୁଛନ୍ତି ଆଜ୍ଞା, ସବୁଥିରେ ଯାହା ବି ପ୍ରୋବ୍ଲେମ ହେଲେ ସର୍ଟ ଆଉଟ୍ କରୁଛନ୍ତି, ଅସୁବିଧା ନାହିଁ। ଆମେ ଆମର ବର୍ତ୍ତମାନ ବି ଟୋଟାଲ ଯେହେତୁ ଧରିନଥିଲି, ବର୍ତ୍ତମାନ ବି ମତେ ଲାଗୁଛି ହଁ 100% କାମ କରିପାରିବେ, ନାଇଁ ଆମେ କହିପାରିବାନି, ବାକି ଅସୁବିଧା ହେଲେ ସପୋର୍ଟ ସିଷ୍ଟମ ରହିବ, ଭାଇ କହୁଛନ୍ତି 100%, ଫିର୍ ବି ଆମେ କହିପାରିବାନି, କାରଣ ଯେତେବେଳେ ମାର୍କେଟରେ ଆମେ ଲ୍ୟାଣ୍ଡ ନ କରିଛନ୍ତି ତ ସେ ପର୍ଯ୍ୟନ୍ତ କହିପାରିବେନି। ସପୋର୍ଟ ସିଷ୍ଟମ ପାଇଁ ପୁରୁଣା ପିଲା ରହୁଛନ୍ତି, ଆସୁଛନ୍ତି, ତମେ ଦେଖୁଛ, ବାକି ଆଜି ପର୍ଯ୍ୟନ୍ତ ସଫର ଭଲ ଅଛି, ପାୱାର ଆଇସି ଆମେ ଅନ୍ ଫୋନ୍ କରିଦେଇଛନ୍ତି ନାଇଁ କି। ଓକେ, ଯାହା ହଉ ବହୁତ ବଢ଼ିଆ, ଆଉ କାମ କରନ୍ତୁ। ନେକ୍ସଟ ଆମର କ'ଣ ଚାଲିଛି, CPU ନା ଇଏମ୍ଏମ୍ସି? ଇଏମ୍ଏମ୍ସି, ଠିକ୍ ଅଛି, କରନ୍ତୁ। ନେକ୍ସଟ ଆମର ଭାଇ ଜଣେ ଅଛନ୍ତି, ଭାଇ କେଉଁଠୁ ଆସିଥିଲେ ନାଁଟା କ'ଣ କହୁଥିଲେ? ଟିଟାଗଡ଼ ଆସିଥିଲେ, ତ ଠିକ୍ ଅଛି, ନାଁଟା କ'ଣ? ଗୋପାଳ ସାହୁ। ଓକେ, ଗୋପାଳ ଭାଇ ଆଗରୁ କ'ଣ କରୁଥିଲେ?
ସାର୍ ମୋବାଇଲ୍ ସେଲ୍ରେ ଥିନି ମୁଁ ସେଲ୍ସରେ ହଁ ମାନେ ମୋବାଇଲ୍ରେ କିଛି ପ୍ଲେୟର୍ କିଛି ଧରିନଥିଲ ନାଇଁ ସାର୍ କିଛି ପ୍ଲେୟର୍ ଧରିନଥିଲ ତ ଏବେ ଯେଉଁ ଆମର ଏଇ 4-5 ଦିନ ସଫର କ'ଣ କହିବେ ବହୁତ ଭଲ ଅଛି ସାର୍ ଓକେ ଆଉ ଏବେ ଆମେ ପାୱାର୍ ଆଇସି ଅନ୍ଫୋନ୍ କରିସାରିଲେଣି ନାଇଁ କି ଆଗରୁ ତମେ ଆଇସି ଲେଭୁଲ୍ କାମ କରିନଥିବ ଆଚ୍ଛା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲ ଯେ ଆଇସି ଲେଭୁଲ୍ କାମ ଆମେ ଯେଉଁ ଭିଡ଼ିଓ ମାଧ୍ୟମରେ କହୁଥିଲୁ ସେଇସବୁ ଜିନିଷ ମିଳୁଛି କାରଣ ଆମ ପାଖେ ଯେଉଁ 4 ହେଇଗଲାଣି ତ 4 ତମେ ବହୁତ ଜଜ୍ କରିପାରୁଥିବ କାରଣ ଆମେ 18 ଆସିଲାଣି 18-19 20 ସିରିୟସ୍ଲି ଆମେ ଷ୍ଟାର୍ଟ କଲେ ବାକି ଆଜି ପର୍ଯ୍ୟନ୍ତ ସଫର କ'ଣ ରହିଲା ତମେ ଜଜ୍ କରିପାରୁଥିବ ସେଥିପାଇଁ ଆମେ ଗୋଟେ ଛୋଟ ଫିଡ଼ବ୍ୟାକ୍ ନେଉଛନ୍ତି ତ ଆଜି ପର୍ଯ୍ୟନ୍ତ ସଫର କେମିତି ଅଛି ବହୁତ ଭଲ ଅଛି ଭଲ ଅଛି ଆଉ ଯାହା ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲେ ସେଇ ସବୁ ଜିନିଷ ମିଳୁଛି ଠିକ୍ ଅଛି ଆଇସି କଲି ସାରିଲେ ଅନଫର୍ନରୁ ଓକେ ବାକି ସିପିୟୁ କରିବା ଇଏମ୍ଏମ୍ସି କରିବା ନାଇଁ କି ନେକ୍ସଟ ଆମର ଭାଇ ଜଣେ ଅଛନ୍ତି ଭାଇ ନାଁଟା କ'ଣ କୁହନ୍ତୁ କୋଉଠି ଆସିଲେ ଭାଇଙ୍କର ଟିକେ ବି କିନ୍ତୁ ରହୁଛି ବାକି ଆଗକୁ ଧୀରେ ଧୀରେ ଆମର ପ୍ରାକ୍ଟିସ କରିବା ଯାହା ଡାଉଟ ରହିବ କ୍ଲିୟର କରିବା ବାକି ପୁରୁଣା ପିଲା ବି ଆସୁଛନ୍ତି ସପୋର୍ଟ ସିଷ୍ଟମ କେମିତି ରହୁଛି ତମେ ଜାଣିଥିବ ଖାଲି ଆମେ ପଇସା ନେଲା ପର୍ଯ୍ୟନ୍ତ ଆମେ ତମକୁ ବହୁତ ଫୋକସ କରିବୁ ଅଲଗା ଇନଷ୍ଟିଚ୍ୟୁଟ ବାଲା ପଇସା ନେଇସାରିଲା ପରେ ଫୋକସ କରନ୍ତିନି ବାକି ତମର ବି ପୁରୁଣା ପିଲା ଆସୁଛନ୍ତି ଆମେ ଦେଖୁଥିବ ପୁଣି ଭିଡ଼ିଓରେ ବି ଛଡ଼ା ଯାଉଛି ଯେଉଁ ଜିନିଷ ତମେ ଦେଖୁଥିବ ସେଇ ଜିନିଷ ଏଠି ପ୍ରାକ୍ଟିକାଲ ବି ଦେଖୁଛ ନାଇଁ କି ତା ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଭଲ ଅଛି ସଫର ଭଲ ଅଛି ଠିକ୍ ଅଛି ଥ୍ୟାଙ୍କ ୟୁ କାମ କରିବେ ଏବେ କ'ଣ ଇଏମ୍ଏମ୍ସି ଚାଲିଛି ନାଇଁ କି ଓକେ ଠିକ୍ ଅଛି ନେକ୍ସଟ ଆମର ଭାଇ ଅଛନ୍ତି ଭାଇ କ'ଣ ନାଁଟା କ'ଣ କୁହନ୍ତୁ କେଉଁଠି ଆସିଲେ ଆମର ଫ୍ରେଶର ଥିଲେ ନା ଦୋକାନ ଥିଲା ଫ୍ରେଶର ଥିଲେ ଓକେ ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କ'ଣ କହିବେ ଓକେ ଆମେ ପାୱାର ଆଇସି ଅନ୍ ଫୋନ୍ କଲେଣି ନାଇଁ କି ପ୍ରାକ୍ଟିକାଲ କରୁଛନ୍ତି ମ୍ୟାକ୍ସିମମ୍ ପ୍ରାକ୍ଟିକାଲ ଫୋକସ୍ କରୁଛନ୍ତି ନା ଥିଓରିକି କେତେରୁ ଆମେ ଆସୁଛନ୍ତି କେତେରେ ଯାଉଛନ୍ତି ଓକେ ଭାଇଙ୍କର ଆମର ଆଇସି ଲେବୁଲ ଉପରେ ଭାରି ଇଣ୍ଟରେଷ୍ଟ ଅଛି ଆଉ ଦୋକାନ ଦେବେ ଆଉ ଆଇସି ଲେବୁଲ ଉପରେ ବହୁତ ଫୋକସ୍ କରୁଛନ୍ତି ନାଇଁ କି ଆଉ ବଢ଼ିଆ ବି ହ୍ୟାଣ୍ଡ ସ୍କିଲ୍ ଅଛି ନାଇଁ କି ଓକେ ଆଜି ପର୍ଯ୍ୟନ୍ତ ସଫର ଭଲ ଅଛି ଠିକ୍ ଅଛି ଥ୍ୟାଙ୍କ ୟୁ ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି ଭାଇ କେଉଁଠି ଆସିଥିଲେ ନାଁଟା କ'ଣ କୁହନ୍ତୁ ଆଚ୍ଛା ସରୋଜ ଭାଇ ଆଗରୁ କ'ଣ କରୁଥିଲେ ଫ୍ରେଶର ଥିଲେ ତାମାନେ ମୋବାଇଲ ଫିଲ୍ଡରେ ଫ୍ରେଶର ନାଇଁ କି ତ ପ୍ରଥମେ ହାତ ଥରୁଥିଲେ ଯେହେତୁ ଅଲଗା ଫିଲ୍ଡରେ ଥିଲେ ଥରୁଥିଲା ତ ଏବେ ହାତ ଥରୁନି ଏବେ ହ୍ୟାଣ୍ଡ ସ୍କିଲ୍ ଟିକେ ହେଇଗଲାଣି ବାକି ଅନ୍ ଫୋନ୍ ଆମେ ଆଜି ପାୱାର କଲେ ନାଇଁ କି କନଫିଡେନ୍ସ ପାଉଛେ ଯେ ମୁଁ କିଛି କରିପାରିବି ଓକେ ବାକି ଆଗକୁ ବି ସଫର ଅଛି କାରଣ ହାତ ଥରୁଥିଲା ଏବେ ଷ୍ଟେବୁଲ ହେଲାଣି ମାଇକ୍ରୋସ୍କୋପରେ କିଛି ଅସୁବିଧା ହେଉଛି ଦେଖିବାରେ ଆପଣଙ୍କ ପାଇଁ ସଫିସିଏଣ୍ଟ ସେଟ୍ଅପ୍ ଅଛି ତ ଓକେ ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଭଲ ଅଛି ଠିକ୍ ଅଛି ଥ୍ୟାଙ୍କ ୟୁ ନେକ୍ସଟ ଆମର ଭାଇ ଅଛନ୍ତି ଭାଇ କେଉଁଠି ଆସିଥିଲେ ନାଁଟା କ'ଣ କୁହନ୍ତୁ ଅନୁଗୁଳରୁ ଆସିଥିଲେ ତ ଅନୁଗୁଳରୁ ଭାଇ ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କ'ଣ କହିବେ ଭଲ ଅଛି ଓକେ ତ ଯେ ଆଜି ଆମେ ପାୱାର ଆଇସି ଅନ୍ ଫୋନ୍ କଲେ ଆଉ ପ୍ରଥମେ ତମେ ଫ୍ରେଶର ଥିଲ ନା ଦୋକାନ ଥିଲା ପ୍ରେସର ଥିଲା ଆଚ୍ଛା ମୋବାଇଲ ଫିଲ୍ଡ କି ଯାହା ଆମ ୟୁଟ୍ୟୁବ ମାଧ୍ୟମରେ ଦେଖିଥିଲେ ସେଇ ଜିନିଷ ସବୁ ଆମ ଏଠି ମିଳୁଛି ଓକେ ଠିକ୍ ଅଛି ଏବେ ଏବେ ଚାଲିଛି କ'ଣ ପାୱାର ଆଇସି ଓକେ ଠିକ୍ ଅଛି ଥ୍ୟାଙ୍କ ୟୁ